ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍କୁ। ତେବେ ଆଉ ଥରେ ଜେଇ ଭ୍ୟାକେନ୍ସି ଆପଣଙ୍କ ପାଖରେ ଯାଇଛି, ଆପଣଙ୍କର SSC ତରଫରୁ, ସେଣ୍ଟ୍ରାଲ SSC ତରଫରୁ 1300 ପ୍ଲସ୍ ଭ୍ୟାକେନ୍ସି ଅଛି। ଡିଟେଲ୍ସ ଆମେ ଜାଣିବା କ'ଣ କ'ଣ ଅଛି ଭ୍ୟାକେନ୍ସି, କିନ୍ତୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଅପଡ଼େଟ୍ ଆପଣମାନଙ୍କୁ କ'ଣ ଅଛି। 26/7/2023 ଆପଣ ଫର୍ମଟି ପକାଇବେ, ତା ଆଜିଠୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 16/8/2023। ଆପଣଙ୍କର ଯଦି ମୁଁ କହିବି କରେକ୍ସନ୍ କିଛି ଯଦି ଭୁଲ ଥିବ କରିବା ପାଇଁ 17/8/2023 ଭିତରେ ଦୁଇ ଦିନ କରିବେ। ଏକ୍ଜାମ୍ ପ୍ରିଲିମିନାରୀ ଆପଣଙ୍କର 2023। ଠିକ୍ ଅଛି, ମୋଟାମୋଟି କଥା। ଏବେ କ'ଣ କ'ଣ ପାଇଁ ଅଛି, ଯେଉଁଠି ଆପଣଙ୍କର ସି ମେନ୍ସନ୍ ଥିବ ନା, ସେ ହେଉଛି ସିଭିଲ, ଆଉ ଇ ଯେଉଁଠି ମେନ୍ସନ୍ ଥିବ ଇଲେକ୍ଟ୍ରିକାଲ, ଏମ୍ ଯେଉଁଠି ଥିବ ମେସରା ହେଉଛି ମେକାନିକାଲ। ଠିକ୍ ଅଛି, ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ଆପଣଙ୍କର ଯେଉଁ ବି ଭ୍ୟାକେନ୍ସି ଅଛି ବା ଯାହା ବି ଡିଟେଲ୍ସ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ତ ସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିନେଇଥିବେ। ଯଦି କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କୁ ଟେଲିଗ୍ରାମ୍ ଚ୍ୟାନେଲ୍ ପକାଇଦେବେ, ଆପଣ ରିଡ଼୍ କରିନେବେ। ଟେଲିଗ୍ରାମ୍ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ KREUSNANSSU, ଭଲ ଭାବରେ ସର୍ଚ୍ଚ କରିବେ, ସେଠି ମିଳିଯିବ, ଆପଣ PDF ସେଠୁ ରିଡ଼୍ କରିନେବେ। ତ ଆପଣଙ୍କର ଯଦି କହିବି ସିଭିଲରେ, ଆପଣଙ୍କର କହିବି ଏଜ୍ ମାଗୁଛି ଆପଣ 30, ଯେମିତି ସିଭିଲ କହିଲେ ସି, ତ ଆପଣଙ୍କର ଥିବା ଦରକାର ଡିଗ୍ରୀ ଥିବା ଦରକାର, ନହେଲେ ଡିପ୍ଲୋମା ଥିଲେ ବି ଆପ୍ଲାଏ କରିପାରିବେ। JEE ଆଉ ଏନ୍ ଇଲେକ୍ଟ୍ରିକାଲ ମେକାନିକାଲ ସେମିତି ଆପଣଙ୍କର ଡିଗ୍ରୀ ହୋଇଥିବେ କିମ୍ବା ଡିପ୍ଲୋମା ଡିଗ୍ରୀ ହୋଇଥିବେ, 30 ବର୍ଷ ପର୍ଯ୍ୟନ୍ତ ଭିତରେ ହୋଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ସେଣ୍ଟ୍ରାଲ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ଯଦି କହିବି, ସେଇଆ ହିଁ ମାଗିଛି ଡିପ୍ଲୋମା, ସିଭିଲ ଇଞ୍ଜିନିୟରିଂ ମାଗିଛି, ଡିପ୍ଲୋମା ମାଗିଛି ଏଇଟା ସିଟା। ଠିକ୍ ଅଛି, ଆଉ ଇଟା ମାଗିଛି ଇଲେକ୍ଟ୍ରିକାଲ, ସେ ବି 32 ବର୍ଷ ପାଇଁ। JEE ସି ସିଭିଲଟା ମାଗିଛି ସେମିତି ବ୍ୟାଚଲର ଡିଗ୍ରୀ ଅର୍ ଡିପ୍ଲୋମା ଡିସିଭିଲ ହୋଇଥିବା ଦରକାର 30 ବର୍ଷ ପର୍ଯ୍ୟନ୍ତ। ଜେଇ ମେକାନିକାଲ ମାଗିଛି ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର କିମ୍ବା ଡିପ୍ଲୋମା ହୋଇଥିବା ଦରକାର 30 ବର୍ଷ ପର୍ଯ୍ୟନ୍ତ। ଜେଇ ସିଭିଲ ମାଗିଛି ସେମିତି 3 ଇୟର୍ସ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ହୋଇଥିବା 30 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁଠି ସି ଲେଖା ହେଇଛି ସେଇଟା ହେଉଛି ସିଭିଲ, ଯେଉଁଟା ମେମ୍ ହେଉଛି ମେକାନିକାଲ। ଠିକ୍ ଅଛି, ଏ ଅନୁସାରେ ଆପଣଙ୍କର ସବୁ ବହୁତ ପ୍ରକାର ପୋଷ୍ଟ ଆପଣଙ୍କ ଏହା ଭିତରେ ଅଛି। ଠିକ୍ ଅଛି, ଆଉ ଆପଣଙ୍କର ଯଦି ଭ୍ୟାକେନ୍ସି ଟୋଟାଲ୍ କହିବି, ଏଇଠି ଦେଖନ୍ତୁ ମେନ୍ସନ୍ ଅଛି ଆପଣଙ୍କର, ଭଲ ଭାବରେ ଦେଖିନେବେ PDF ରେ। SC ST OBC EWS ଜେନେରାଲ ଟୋଟାଲ୍ ଭ୍ୟାକେନ୍ସି ଏପଟେ ଅଛି। ତ ମନେ ରଖନ୍ତୁ, ଯେଉଁମାନେ ଜେନେରାଲ ଅଛନ୍ତି ସେମାନେ ଚାହିଁଲେ EWS କାଢ଼ିପାରିବେ, ଓଡ଼ିଶା ପିଲା କଥା କହୁଛି। ତ EWSରେ କମିଯିବ ଯଦି ଆପଣ ଏଲିଜିବଲ୍ ଥିବେ EWS କାଢ଼ିବା ପାଇଁ, ଆପଣଙ୍କର ଯେଉଁ ସାଲାରୀ ଷ୍ଟ୍ରକ୍ଚର୍ ହେଉଛି ସେହି ହିସାବରେ ଆପଣଙ୍କର ଯଦି ମାନେ ସାଲାରୀ କହୁଛି ଇନକମ୍ ଯେଉଁଟା ଷ୍ଟ୍ରକ୍ଚର୍, ସେ ଭିତରେ ଯେଉଁ କମ୍ ଥିବ ଆପଣମାନେ କାଢ଼ିପାରିବେ। କିନ୍ତୁ OBC ପିଲାମାନେ କହିଦେଉଛି କୌଣସି ମତେ କାଢ଼ିବାକୁ ଚେଷ୍ଟା କରିବେନି, ଆପଣ ପରେ ଆପଣଙ୍କର ଫର୍ଜରିରେ ଏଇ ଅସୁବିଧାରେ ପଡ଼ିଯିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଯଦି ମୁଁ କହିବି, ଟୋଟାଲ୍ ଏଇଠି ଆପଣଙ୍କର ମେନ୍ସନ୍ ଅଛି, ଏଠି ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ବା 1324 ଭ୍ୟାକେନ୍ସି ଅଛି ଆପଣଙ୍କର ଟୋଟାଲ୍। ତା ଭିତରେ 613 ଜେନେରାଲ, 121 ହେଉଛି EWS, 288 OBC, ST 96, SC ହେଉଛି 206, ବୁଝିହେଲା ଟୋଟାଲ୍ ଭ୍ୟାକେନ୍ସି। ନେକ୍ସଟ ଯିବା ଆପଣଙ୍କର ସିଲେକ୍ସନ ପ୍ରୋସିଜିଅର ଏଜ୍ ଲିମିଟ୍କୁ ଚାଲନ୍ତୁ ଦେଖିବାକୁ ଯାଏ। ସିଟିଜେନ୍ସ ଅଫ୍ ଇଣ୍ଡିଆ ତ ହୋଇଥିବ, ଏଜ୍ ଲିମିଟ୍ ଆପଣଙ୍କର 1/8/2023 ସୁଦ୍ଧା ସବୁ କାଉଣ୍ଟ କରାଯିବ, ଯେଉଁଟା ବି 30 ବି ସେ 1/8/2023, ଆଉ ଯେଉଁଟା 32 ସେ 1/8/2023। 30 ବର୍ଷ କହିବାର ଅର୍ଥ ହେଉଛି 2/8/1993 ପୂର୍ବରୁ ଜନ୍ମ ହୋଇନଥିବେ, ଆଉ 1/8/2005 ପରେ ଜନ୍ମ ହୋଇନଥିବେ। 32 ବର୍ଷ କହିବାର ଅର୍ଥ ହେଉଛି 2/8/1991 ପୂର୍ବରୁ ଜନ୍ମ ହୋଇନଥିବେ, ଆଉ 1/8/2005 ପରେ ଜନ୍ମ ହୋଇଥିବେ। ଏବେ ଜେନେରାଲମାନଙ୍କ ପାଇଁ ଆପଣଙ୍କ ଯେମିତି SC ST ହେଇଥିଲେ 5 ବର୍ଷ ମିଳିଯାଏ, OBCକୁ 2 ବର୍ଷ 3 ବର୍ଷ ମିଳିଯାଏ, ଏଠି ମେନ୍ସନ୍ ଅଛି SC ST 5 ବର୍ଷ, OBC 3 ବର୍ଷ ମିଳିଯିବ, PWAT ଅନ୍ରିଜୋଲ୍ଡ 10 ବର୍ଷ, PWOBC 13 ବର୍ଷ, ଆଉ 15 ବର୍ଷ ମିଳିବ SC ST। ତ ରିଲାକ୍ସେସନ୍ ମାନଙ୍କର କଥା ଅଲଗା, ସେଇଟା ହେଉଛି ଜେନେରାଲ ପାଇଁ ଆପଣଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଯିବା ଆପଣମାନଙ୍କ ପାଇଁ କ'ଣ ନା ଆପଣଙ୍କର ସିଲାବସ୍ କ'ଣ ରହିବ, କ'ଣ ସିଲାବସ୍ ଆପଣ ଏଇଠୁ PDFରୁ ପଢ଼ିନେବେ, କାରଣ ସିଲାବସ୍ ବହୁତ ବଡ଼ ଦେଇଛି, ତାକୁ ଏଠି ରିଡ଼୍ କରିବା ଅସମ୍ଭବ। ଫି ଆପଣ 100 ଟଙ୍କା ଦେବାକୁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। SC ST ହେଇଥିଲେ ଆପଣ କୌଣସି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବନି, ବା PWD କ୍ୟାଣ୍ଡିଡେଟ୍ ହେଇଥିଲେ ଦେବାକୁ କୌଣସି ପଇସା ପଡ଼ିବ ନାହିଁ, କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ ବି ଆପଣଙ୍କୁ ଫି କୌଣସି ଦେବାକୁ ପଡ଼ିବ ନାହିଁ, ବୁଝିହେଲା। ନେକ୍ସଟ ଚାଲନ୍ତୁ ଯିବା ଦେଖିବାକୁ ଅଛି। ହଁ, ଆପଣମାନେ ଇଷ୍ଟର୍ଣ୍ଣ ରିଜନ୍ରେ ଆପ୍ଲାଏ କରିବେ, ଓଡ଼ିଶା ପିଲାମାନେ ଯେବେ ତ ସେଇଟା ଆପଣ ସର୍ଚ୍ଚ କରିବେ www.ssc.er.org। ଠିକ୍ ଅଛି, ଇଷ୍ଟର୍ଣ୍ଣ ରିଜନ୍ ଅନ୍ୟ ରିଜନ୍ରେ ପକାଇବେନି, କିନ୍ତୁ ସେଣ୍ଟର ବାହାରେ ପଡ଼ିବ, ପ୍ରୋବ୍ଲେମ୍ ପଡ଼ିବନି। ଇଷ୍ଟର୍ଣ୍ଣ ରିଜନ୍ ପକାଇଲେ ଭୁବନେଶ୍ୱର ସେଣ୍ଟର ହେଲା, ଗଞ୍ଜାମ ହୋଇଗଲା, କଟକ ରାଉରକେଲା ହୋଇଗଲା, ଠିକ୍ ଅଛି ବାଲେଶ୍ୱର ହୋଇଗଲା, ଏସବୁ ଆପଣଙ୍କୁ ସେଣ୍ଟର ମିଳିଯିବ, ଆରାମରେ ଆପଣ ଓଡ଼ିଶା ଭିତରେ ଏକ୍ଜାମ୍ ଦେଇପାରିବେ। ଅନ୍ୟ ରିଜନ୍ରେ ବି ଚାହିଁଲେ ପକାଇବେ, ରିଜନ୍ ଅଲଗା ରିଜନ୍ ହେଲେ ଏକ୍ଜାମ୍ ଦେବାକୁ ପଡ଼ିବ ଆପଣ ଯଦି ବାହାରେ ଥିବେ। ଅନ୍ୟ କଥା, ପେପର୍ ୱାନ୍ ପେପର୍ ଟୁ ଆପଣଙ୍କ ଦୁଇଟା ପେପର୍ ହେବ। ତ ପେପର୍ ୱାନ୍ ପ୍ରିଲିମିନାରି ପେପର୍ ୱାନ୍ଟା ହେଉଛି ଆପଣ ଯେଉଁ ରହୁଛି, ପେପର୍ ଟୁଟା ହେଉଛି ମେନ୍। ପେପର୍ ୱାନ୍ ଭିତରେ ଯେଉଁ ପ୍ରିଲିମିନାରି ରହିବ, ଦୁଇଟା ଷ୍ଟେଜ୍ ରହୁଛି, ଗୋଟେ ହେଉଛି ସବଜେକ୍ଟ ୱାନ୍, ସବଜେକ୍ଟ ଟୁ ସବଜେକ୍ଟ ଥ୍ରୀ। ସବଜେକ୍ଟ ୱାନ୍ ଭିତରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ଯେଉଁଟା 50 କ୍ୱେଶ୍ଚନ୍, 50 ମାର୍କ ଜେନେରାଲ ଆଉନେସ୍, 50 କ୍ୱେଶ୍ଚନ୍, 50 ମାର୍କ। ସେକେଣ୍ଡରେ ଆପଣଙ୍କର ଯେଉଁଟା ସିଭିଲ ପିଲାଙ୍କ, ଥାର୍ଡ ପେପର୍ ଯେଉଁଟା ସିଭିଲ ପିଲାଙ୍କ ପାଇଁ ସିଭିଲ, ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ, ଆଉ ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର ଯେଉଁଟା ରହିବ ଆପଣଙ୍କର ମେକାନିକାଲ, ମେକାନିକାଲ ରହିବ। ତ ସେଟା 100ଟା କ୍ୱେଶ୍ଚନ୍, 100 ମାର୍କ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ପ୍ରିଲିମ୍ ପାଇଁ
ଏକ୍ଜାମ୍ ତାପରେ ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି ମେନ୍କୁ ଯାଉଛନ୍ତି ମେନ୍ରେ ଆପଣମାନଙ୍କୁ ପଡ଼ିବ 100 question 300 mark ତ ଆପଣଙ୍କ ସିଭିଲ୍ ପିଲାଙ୍କ ପାଇଁ ସିଭିଲ୍ ମେକାନିକାଲ୍ ମେକାନିକାଲ୍ ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରିକାଲ୍ ଯେଉଁ ସିଲାବସ୍ ଆପଣଙ୍କର ରହୁଛି ଯେଉଁ ଟପିକ୍ ସେ ଅନୁସାରେ ଇଏ ହେଉଛି ସିଲାବସ୍ର ପୁରା ଡିଟେଲ୍ସ PDFରୁ ରିଡ଼୍ କରିନେବେ ଠିକ୍ ଅଛି ଏହାକୁ ଆପଣ ପ୍ରିଣ୍ଟ କାର୍ଡ଼ ନେବେ ଠିକ୍ ଅଛି ଆପଣଙ୍କୁ ପଢ଼ିବାକୁ ସୁବିଧା ହେବ ଠିକ୍ ଅଛି ଆଉ ଆଗକୁ କ'ଣ ଅଛି ଚାଲନ୍ତୁ ଦେଖିନେବା ବାସ୍ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ ଏଇସବୁ ଆଇ ଡି ପ୍ରୁଫ୍ ଆପଣଙ୍କର ଥିବା ଦରକାର ଆଧାର କାର୍ଡ଼ ଥିବା ଦରକାର କିମ୍ବା ଭୋଟର ଆଇ କାର୍ଡ଼ କିମ୍ବା ଆପଣଙ୍କ ପାନ୍ କାର୍ଡ଼ କିମ୍ବା ପାସ୍ପୋର୍ଟ କିମ୍ବା ସ୍କୁଲ୍ କଲେଜ୍ ଆଇ ଡି ପ୍ରୁଫ୍ କିମ୍ବା ଏମ୍ପ୍ଲୟ ଆଇ ଡି ଯାହା ବି ହେଉ ଆପଣଙ୍କର ଏସବୁ ଅରିଜିନାଲ୍ ନେଇକି ଯିବେ ଠିକ୍ ଅଛି ବାସ୍ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିବି ଏତିକି ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ ହଁ ଆଉ ଗୋଟେ କଥା ଇମ୍ପୋର୍ଟାନ୍ସ ପଏଣ୍ଟ ଆପଣମାନଙ୍କ ପାଇଁ ରହୁଛି ମିନିମମ୍ କ୍ୱାଲିଫାଇଂ ଜେନେରାଲ 30% OBC ଡବ୍ଲ୍ୟୁ 25% ଅଲ୍ ଅଦର କେନ୍ 20% କିନ୍ତୁ ଗୋଟେ କଥା ମନେ ରଖିଥିବେ ଏଥିରୁ ଅଧିକ କଟ୍ ଅଫ୍ ଯାଏ ଠିକ୍ ଅଛି ଏଇଟା ହେଉଛି ମିନିମମ୍ କ୍ୱାଲିଫାଇ ଯଦି କଷ୍ଟ ଆଣ୍ଡ ଡିଫିକଲ୍ଟି ସେମିତି ରୁହେ ତ ମିନିମମ୍ ଏତିକି ରଖିଲେ ହିଁ କ୍ୱାଲିଫାଇ ହେବେ ଠିକ୍ ଅଛି ଏତିକି ମୁଁ ଭାବୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ରହିବ ମୁଁ କହିବି ଗୋଟେ ଏକ୍ଜାମ୍ ପାଇଁ ଏତିକି ଥ୍ୟାଙ୍କ ୟୁ